ଚାଲିଛି। କେତେ ଭାଇ ସ୍କ୍ରିପ୍ଟ ଲେଖିଛନ୍ତି, ସେ ଭାଇ ଟିଭି କ୍ୟାମେରା ରେଡ଼ି କରୁଛନ୍ତି। ମୁଁ ପୁରା ନାଲିଆ କରିଦେଉଛି, ଗାଡ଼ି ନାଲିଆ, ମୁହଁ ନାଲିଆ, ରେଡ଼ି ହେବ ନାଲିଆ ମୁଁ ପୁରା। ମେକଅପ୍ ନେଇ ଚାଲିଲି ମାନସ ଭାଇ, କ'ଣ ଲଗେଇ ଦେଉଛ? ସିନ୍ଦୁର ଫିନ୍ଦୁର ଲଗେଇଦେଲ, ନାଲିଆ କରିଦେଲଣି ମୁହଁଟା। କାର୍ଟା ଏଠି ରଖିଦେବ, ରଖିଦେଇକି କ'ଣ ଉଡ଼ିକି ପଳେଇବ ଏଠାର ବସି ତା ଦେହରୁ। ହଁ ସେ ତାର ଗପିଲାଣି ଭାଇ, ଗାଡ଼ିଟା ଏଠି ଲଗେଇ ଦିଅ, ଆମର ଟେକି ପାରିବ ନା, ଟେକି ଟେକି ପକେଟରେ ପୁରେଇ ଦିଅ। କାନ୍ଦିଲାଣି ବିଚରା ଆସି, ଯାଉନ କ୍ୟାମେରା ପୂଜା ହବ, ପବନ ଦଉଛି, ଲାଗିବ ନା ମଶା ଧୂପ, ମଶା ଧୂପ ଲଗାନି। ମାନସ ଭାଇ କ'ଣ କରିଛ? ମାରୁନାହାନ୍ତି, ଫାଷ୍ଟ ଟ୍ୟାଗ୍ ଯିବ ଏବେ। ଅଟୋଟା ଖରାପ ହେଇଛି ତାର, ଅଟୋଟା ସରିଗଲା, ଏବେ ଆଉ ଗୋଟେ କୋଉଠି ଯିବା, କୋଉଠି ଯିବା ସିପାହି? ଏବେ ରନିଂ ସର୍ଟ, ଟ୍ରାଭେଲିଂ ସର୍ଟ, ଗୋଟେ ସରିଲା ବୁଲିଲା ହିରୋ ଗରମ ଦିନର ସ୍ୱିଟର ପିନ୍ଧିକି ବସିଛି, ମାନେ ସବୁ ବିରଳ ପ୍ରକାର ହିରୋ ଗରମ ଦିନର ସ୍ୱିଟର ପିନ୍ଧିକି ବସିଛି। ବାହାରେ ବାନ୍ତି, ଏଠି ହିରୋଇନ ବାନ୍ତି କଲାଣି, ସବୁ ବେଳ ଖରାପ ହେଇଛି ସାରିଲାଣି ସବୁ, ମାନେ ତମେ ଆଜି ବାନ୍ତି କରିଦେଇଛ, ତମେ ଆଜି ବାନ୍ତି କରିଛ, ତମେ ବାପା ହବାକୁ ଯାଉଛ, ମା ହବାକୁ ଯାଉଛ, ସିପାହୀ ତମ ନାଁରେ କମ୍ପ୍ଲେନ କଲାଣି, ଓ ସିପାହୀ ସୁଟିଂ ଡାକି ଶୁକ୍ଲାପୁର ଦେଇ ବାତି କରୁଛି। ହଁ ଭଲ ଲାଗିବ, ଚା ପିଅ, ଚା ଟିକେ ପିଅ। ଖରାବେଳେ ଚା ପିଇତେ ଯାଇଛନ୍ତି, ଯାଇ ଖରାବେଳେ ଚା ପିଇତେ ଚାଲି ଯାଇଛ, ଖରାବେଳେ ସ୍ୱିଟର ଗୋଡ଼ିକି ଚା ପିଏ। ଗାଡି ଗୁଡାକ ଯାଉଛି କାହିଁକି, ଚା ଏଟା କଣ ଧଳା ଚା, ଲେମନ ଟି। କ୍ୟାମେରାମ୍ୟାନ ଭାଇ ତାଙ୍କର ଗାଡି ନେଇ ପଳେଇଲେଣି, ଇଏ ସୁଟିଂ କରିବ କିଏ, ତମେ ତ ଗାଡି ନେଇ ପଳେଇବ। ସିପାହୀ ସିପାହୀ ସିଏ ପଳେଇଲାଣି ଗାଡି ନେଇକି, ଆଉ ଥରେ ଚା ନା କଣ, ସେ ଚା ଟା ସକାଳେ ପୁରା ଆଇଲା କତିରୁ ତାର ପିଉଛି। ଆସି ପହଞ୍ଚନ୍ତି ନୀଳଗିରିରେ, ନୀଳଗିରିରେ ନୀଳଗିରିରେ ସୁଟିଂ ଷ୍ଟାର୍ଟ, କ'ଣ ହେଇଛି ଏତେ ଖୁସି କାହିଁକି? ଏଇଥିପାଇଁ କ୍ୟାସ ଭାଇ ପୋଛି ଦଉଛନ୍ତି ଝାଳ, ଖରା ହଉଛି, ଆଉ ଖରାକୁ କଣ୍ଟ୍ରୋଲ କରିବା ପାଇଁ
କଣ ଚୁଟୁ ଅଛି ଆଉ ଗୋଟେ ବଡ ଛତା ଗୋଟେ ଆଣିକି ଦେଖୁନ ଏଇ ଯୋଉ ଛତା ଏଇ ଚାଲିଛି ଫାଇନାଲି ଆମେ ନୀଳଗିରି ଷ୍ଟେସନ ଲୋକେସନ ଚୁଜ୍ କଲୁ ପୁରା ଫାଙ୍କା ଗୋପୀନାଥପୁର ନୀଳଗିରି ନା ନା ଏଟା ଆମେ କଳିଙ୍ଗ ଷ୍ଟୁଡ଼ିଓ ଆସି ପହଞ୍ଚିଯାଇଛୁ କିଏ ଫଟୋ ଭିଡ଼ିଓ କରୁଛି ତା ଶୁଭୁନି କିଛି ସାଉଣ୍ଡଟା ହେଲା ମିଛଟା ତାକୁ ଖରା ଠିଆ କରିଦେଇ ପଳେଇ ଆସି ପୁଣି ଟ୍ରେନ ଲାଇନ ର ଗାଡି ଆସୁଛି ସିପୁଆଇ ଟ୍ରେନ ଲାଇନ ର ଗାଡି ଆସୁଛି ଖରାର ମିଛଟାରେ ଠିଆ କରିଦେଇଛି କ୍ୟାମେରା ମ୍ୟାନ୍ଟା କିଏ ହେବେ ଖରାର ମିଛଟାରେ ଠିଆ କରିଛନ୍ତି କିଛି ନାହିଁ ପ୍ରାଙ୍କ ହୋ ଗିଆ ପ୍ରାଙ୍କ ହୋ ଗିଆ ହିରୋ ପାଖର ଓହୋ ହୋ ଆଉଥରେ ଆଉଥରେ କାଲି ସାବିତ୍ରୀ କାଲି ସାବିତ୍ରୀ ମତ ଘରକୁ ଯିବି ହାଇ କରିବା ପାଇଁ କହିଥା ତମକୁ ହଁ ଓଭର ଆକ୍ଟିଙ୍ଗ କରୁଛ ଏଠି ତମକୁ ହାଇ କରିବା ଜଲ୍ଦି ସାର ପଳେଇଲେ ସଞ୍ଜୟ ହେଇ ପଳେଇଲେ ନେଇକି ସଞ୍ଜୟ ନେଇକି ପଳେଇଲା